ଏମାନେ କେବଳ ଯେ ଜଙ୍ଗଲରେ ସବୁବେଳେ ଜୀବନ କାଟିଥାନ୍ତି, 24 ଘଣ୍ଟା ଭିତରୁ ଯଦି କହିବା, ଯେତେବେଳେ ଅପରେସନ୍ ପାଇଁ ସେମାନେ ଆସିଥାନ୍ତି, ଦିନ ଦିନ ଏଇ ଜଙ୍ଗଲ ଭିତରେ, ଏଇ ଘଞ୍ଚ ଅରଣ୍ୟ ଭିତରେ ରହିଥାନ୍ତି, କିନ୍ତୁ ଏସବୁ ଭିତରେ ବି ଖାଇବା ତାଙ୍କର ହୁଏ ଏବଂ ଯାହା ବି କିଛି ମିଳେ ସେମାନେ ଖାଇଥାନ୍ତି। ତ ଆପଣ ଦେଖୁଥିବେ କିଭଳି ଭାବରେ ସେମାନେ ଖାଉଛନ୍ତି, ନିଜର ଜୀବନ ବିତାଉଛନ୍ତି। ଏମାନେ ଯେଉଁ ଯାହା ବି ଖାଇବା ଖାଇଥାନ୍ତି ଏଇଠି ହିଁ ଖାଇଥାନ୍ତି, ଏଇ ଜଙ୍ଗଲ ଭିତରେ ଖାଇଥାନ୍ତି। କାରଣ ଯେତେବେଳେ ପାଇଁ ଯେତେବେଳେ ଅପରେସନ୍ ପାଇଁ ଆସିଥାନ୍ତି, ତାଙ୍କୁ ବି ଜଣାନଥାଏ କେତେ ଦିନ ଧରିକି ଏମାନେ ଏଠି ରହିବେ, କେତେ ଦିନ ଧରିକି ଏମାନେ ଏଠି ନିଜର ଜୀବନ ବିତେଇବେ। ମ୍ୟାମ୍, ଯେଉଁ ଅପରେସନ୍ କେ ଲିଏ ଆତେ ହେଁ, खाना इस प्रकार से खाते हैं जी? मैम बहुत टिफिन नहीं लाते मैम, कभी क्या है इसमें हम लोग झिल्ली भी पैक करके आते हैं, 2 दिन के लिए 3 दिन के लिए खाना बासी चावल रखे रहते हैं, उसी को हम लोग, सब्जी तो ख़राब हो जाती है तो हम लोग अचार रखे रहते हैं, अचार और कुछ चटनी रखे रहते हैं मैम, और नमक प्रॉपरली झिल्ली में लेके आते हैं और इसी तरह से हम लोग खाते हैं। ଏମାନେ ଏମିତି ହିଁ ଖାଇବା ଖାଇଥାନ୍ତି ଆଉ ଜଙ୍ଗଲ ଭିତରେ ଖାଇଥାନ୍ତି। ଯେତେବେଳେ ଆପଣମାନେ ଘରେ ବସି ଆରାମସେ ଖାଇଥାନ୍ତି, ଏମାନେ ଏଭଳି ଭାବରେ ଜଙ୍ଗଲ ଭିତରେ ବସିକି ଖାଇଥାନ୍ତି। ଆମେ ବି ଖାଇବା ତାଙ୍କ ସହିତ, କାରଣ ଆମେ ବି ତାଙ୍କ ସହିତ ଅପରେସନ୍ରେ ପୁରା ସାମିଲ ହୋଇକି ଅଛୁ, ପୁରା ଟିମ୍ ଏଠି ଅଛି ଆମର। ତ ଆମେ ବି ଖାଇବା, କେମିତି ତାଙ୍କର ଖାଇବା, କେମିତି ତାଙ୍କର ଶୈଳୀ, ଆମେ ବି ପୁରା ଦିନ ତ ତାଙ୍କ ସାଙ୍ଗରେ ସବୁ ଜୀବନ ରହି ନପାରିଲେ ବି ଯେଉଁ କିଛି ସମୟ ପାଇଁ ରହୁଛେ ଆମେ ତାଙ୍କର ହେଇକି ରହିବା। ବଞ୍ଚିବାର ଅଛି ତ ଖାଦ୍ୟ ନିହାତି ଦରକାର, ସେଇଥିପାଇଁ ସେ ଯେକୌଣସି ଅବସ୍ଥାରେ ହଉ, ଜଙ୍ଗଲରେ ହଉ କି ଘରେ ହଉ, ସେମାନେ ଏମିତି ହିଁ ଖାଇବା ଖାଇଥାନ୍ତି।